ଗତକାଲି ଆମେ ଅନୁପମ ଭାରତ ଯୋଉଠି ଆମର ଘର ଅଛି ନୂଆରେ କରିଛୁ ସେଇଠି ଥିଲୁ। ସେଇଠୁ ପିଲାମାନେ କାନ୍ଦ ବୋବାଳି, ମୋର କାନ୍ଦ ବୋବାଳି, ଆମେ କେମିତି ନିଜକୁ ନିଜେ ଆମେ କ'ଣ ସାନ୍ତ୍ୱନା ଦେବୁ। ସେଇଠୁ ଆମେ ଏଇଠୁ ଘର ଲୋକ ପାଖକୁ ଆସିକି ରହିଲେ ଭଲ ହେବ, ସାନ୍ତ୍ୱନା ଦେବେ ଟିକେ ବୋଲି। ମୁଁ ତ ନିଜେ କାନ୍ଦି କାନ୍ଦି ମୋ ଦେହ ଖରାପ ହେଇଯାଉଥିଲା ବୋଲେ ମୁଁ ଏଇଠିକି ଆସିଲି। ଆଉ ଭୁଲ ସୂଚନା ଦେଉଛନ୍ତି ଯେ କ'ଣ ମୁଁ ତାଲା ପକାଇକି କୁଆଡ଼େ ଲୁଚିଗଲି କି କୁଆଡ଼େ ଯାଇଛି କି କୁଆଡ଼େ ଯିବି ଆଜ୍ଞା। ମୋର ଏଇଟା ଶ୍ୱଶୁର ଘର, ମୁଁ ଏଇଠିକି ଆସିଲି, ଏଇଠି ଆସିବିନି, ମୁଁ ଆଉ କେଉଁଠି ଯିବି। ସେଇଠି ମୁଁ 4-5 ବର୍ଷ ହେଲା ଥିଲି। ପିଉସ ନଥିଲେ, ସେ ତ ଫାଣ୍ଡିରେ ଥିଲେ। ପିଉସ ଆସିଲେ କୁଆଡ଼ୁ, କେବେ କେବେ ବି ପିଉସ ତାଙ୍କର ନଥିଲେ। ଝିଅ କ'ଣ କରୁଛୁ, ବୋଉ କୁଆଡ଼େ ଗଲା ବୋଲି କହିଲାକୁ ଝିଅ ଝିଅ କହିଛି ଯେ ବୋଉ ସଫା କରୁଛି। ଝିଅ ସେତେବେଳେ ଝାଡ଼ୁ କରୁଥିଲା, ସେ ଭିଡ଼ିଓ କଲ୍ ବି ଏମିତି ରଖିଛି ଫୋନ୍ଟା, ଖାଲି ତାଙ୍କ ବାବାଙ୍କର ଆବାଜ ଶୁଣୁଥିଲା, ଭିଡ଼ିଓ କଲ୍ ବି ଦେଖିନି। ତାପରେ ସାଙ୍ଗେ ସାଙ୍ଗେ କହିଲେ ବୋଧେ ଦୁଇଟି ଆସିଲା କି ଦୁଇଟି ପାଇଁ କଲ୍ ଆସିଲା, ସେଥିପାଇଁ କହିଲେ ଯେ ମୋର କଲ୍ ଆସୁଛି ତୁ ରଖେ ବୋଲି କହିଲେ। ପ୍ରେସ୍କ୍ରିପ୍ସନ୍ ଖୋଜାଖୋଜି କରୁଛୁ, ଖୋଜାଖୋଜି କରିକି ରଖିଛୁ, ପ୍ରେସ୍କ୍ରିପ୍ସନ୍ ଦେଖେଇବୁ। ଲାଷ୍ଟ 4-5 ମାସ ତଳେ ଆସିଥିଲେ, 4-5 ମାସ ତଳେ ଆସିଥିଲେ। କିଛି ଡିପ୍ରେସ୍ କିଛି ନଥିଲା ତାଙ୍କର, ମେଡ଼ିସିନ୍ ଖାଇଲେ ତ ଆରାମସେ ରହୁଥିଲେ, ମେଡ଼ିସିନ୍ ଖାଉଥିଲେ ଆରାମସେ ରହୁଥିଲେ, ସିନ୍ କିଛି ଇଏ ନଥିଲା ତାଙ୍କର। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।